ଆଜି ଶନିବାର ଥିଲା। ମୁଁ ଶନି ମନ୍ଦିର ଯିବାକୁ ବାହାରିଲି। ମୁଁ ଆସି ପହଞ୍ଚିଲି ଫଳ ଦୋକାନରେ। ଫଳ ସାମଗ୍ରୀ କିଣିଲି। ଫାଇନାଲି ମୁଁ ଆସି ଶନି ମନ୍ଦିରରେ ପହଞ୍ଚିଲି। ମୁଁ ଦୀପ ଦେଲି। ମୋ ସ୍ୱାମୀ ଧନ ବି ଦୀପ ଦେଲେ। ସେଠି ଆମେ ଗରୁଡ ସ୍ତମ୍ଭକୁ ଦର୍ଶନ କଲୁ। ମୁଁ ମନ୍ଦିର ଭିତରକୁ ଗଲି। ଶନି ବାବା ବହୁତ ସୁନ୍ଦର ଦିଶୁଥିଲେ। ମନ୍ଦିର ପାଖକୁ ଲାଗି କରି ରହିଥିବା ଏକ ସ୍ତମ୍ଭ ପାଖକୁ ଗଲୁ। ସେଠି ବି ଦୀପ ଧୂପ ଦିଆଯାଉଥିଲା। ମନ୍ଦିରରେ କାରୁକାର୍ଯ୍ୟ ଏକ ନିଆରା ଲାଗୁଥିଲା। ମନ୍ଦିରରେ କାରୁକାର୍ଯ୍ୟ ଦେଖି ମୋ ଆଖି ଲାଖି ଯାଉଥିଲା। କେତେ ସୁନ୍ଦର ହେଇଛି। ମୁଁ ଚାରିପଟେ ବୁଲିଲି। ମତେ ବହୁତ ଖୁସି ଲାଗିଲା। ସେଠି ଦେଖିଲି ବାଘ ମୂର୍ତ୍ତି ଥିଲା। ତା ପାଖକୁ ଟେବୁଲ ଗୋଲାପ ଫୁଲ ବିଭିନ୍ନ କଲରରେ ଫୁଟିଥିଲା। ସେଠି ଏକ ଫୁଲ ବଗିଚାରେ ଗୋଟେ ଫୁଲ ଫୁଟିଥିଲା। କି ଫୁଲ ମୁଁ ଜାଣି ପାରିଲିନି। ଆପଣ ମାନେ କମେଣ୍ଟ କରି କହିବେ। ମୁଁ ହାତୀ ପାଖକୁ ଯାଇ ମତେ ବହୁତ ବଢିଆ ଲାଗିଲା। ପରେ ମୋ ସ୍ୱାମୀ ଗଲେ ହାତୀ ପାଖକୁ। ସେ ବହୁତ ଖୁସି ହେଇଗଲେ। ଧନ ଖୁସିରେ ଘୋଡା ଗୁଡ ତଳେ ପଶିଗଲା। ଆମେ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ସମସ୍ତେ ଘରକୁ ଫେରିଲୁ। ସେଦିନ ସନ୍ଧ୍ୟା ବେଳେ ଆକାଶରେ ଏମିତି ଏକ ଦୃଶ୍ୟ ଦେଖିଲି। ଏଇଟା କଣ ମୁଁ ଜାଣି ପାରିଲିନି। ଆପଣ ମାନେ କମେଣ୍ଟ କରି କହିବେ। ରହିଲି।